ଆପଣ ଭାବୁଛନ୍ତି କି ମୁଁ ଆର୍ମିର ଟ୍ରେନିଂ ଦେଉଛୁ? ନା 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 ନା, ଏଟା ଟୋଟାଲ ଆମ ଗାଁ ରାସ୍ତା। ଆମ ଗାଁ ରାସ୍ତା ଗୋଟେ ଅଲଗା ପ୍ରକାର। ଏ ଗାଁ ରାସ୍ତାରେ ଏମିତି ଶୋଇବା ବସିବା ବୁଲିବାର ମଜା ଯେଟା ନା ତା ବୁଝିପାରୁନି। ଏ ରାସ୍ତାରେ ଅଛି ଦେଖ, ଏ ରାସ୍ତାରେ ଦୁଇ ଗୋଡ଼ ତ ଯାଇପାରିବନି, ଏମିତି ଯିବ ହେଲା, ଏମିତି ପୁରା ବାଘ ରକମ। ଯଦି ଆମ ଗାଁରେ ରହୁଛ ନା, ଟୋଟାଲ ଆଡଭେଞ୍ଚର ଏରିଆ। ଏଠି ରାସ୍ତା ଯେରକମ ପୁରା, ଏଠି ଚାଲିବାର ମଜା ସେମିତି ପୁରା ଅଲଗା ପ୍ରକାର। ଆପଣ ଦେଖି କେଉଁ କ'ଣ ଭାବୁଛନ୍ତି ମୋର ଆଟିଚ୍ୟୁଡ? ଏଇଟା ହେଉଛି ଅରିଜିନାଲ ଆଟିଚ୍ୟୁଡ ହେଲା, ବୁଝିପାରୁଛ ତ? ମଜାଦାର ରାସ୍ତା, ଗୋଟେ ଗାଁରେ ରହିଛି ଆଉ ତ ମଜା ଆସୁଛି। ଏ ଗାଁରେ ଯଦି ମୁଁ ଜନ୍ମ ନହିଥାନ୍ତି ନା, ମୁଁ ତୋତେ ନିଜେ ବହୁତ ପସ୍ତେଇଥାନ୍ତି ହେଲା, ସିରିୟସଲି। ଏଇଟା ଯାହା କହିପାରେ, ବିଲ କହିନେ ଇଏ ହେଇଯିବ, କାହିଁକିନା ବିଲ ପଟେ ଯିବ ଆରାମରେ ଯାଇପାରିବ ହେଲା। ଏଇଟା କ'ଣ କହିବା, କ'ଣ ନର୍ଦ୍ଦମା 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 ହେଲା। ଆମ ଗାଁର ଆମ ଘର ସାମ୍ନା କରୁଛନ୍ତି, ପୁରା ନର୍ଦ୍ଦମା ଉଠି ଯାଇଛି। ସେଇ ନର୍ଦ୍ଦମାରେ ଆମେ ପହଁରି ପହଁରି ଯାଉଛୁ, ଆଳୁ ବସ୍ତା ପଛରେ କେମିତି ନେଇକି ଆସୁଛୁ ଦେଖ। ହେ ହେ ଦେଖ, କ୍ୟାମେରା ଆଗକୁ ଦେଖାଅ। ହଁ ଚାଲ ତମେ ଆଗକୁ ଆସୁଛୁ, ଦେଖ ପ୍ରସେସନ କରିଗଲା ଭଳିଆ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ ନୂଆ ବ୍ଲଗରେ। ଆମ ଭିଡିଓ ଯଦି ଆପଣ ପୂର୍ବରୁ ଦେଖୁଥିବେ ତ, ଦେଢ଼ ବର୍ଷ ପୂର୍ବରୁ ଆପଣ ଦେଖିପାରୁଥିବେ ଆମର ଗାଁ ରାସ୍ତା ପୁରା ଏଇଭଳିଆ ହେଇକି ଅଛି, ଏଇଭଳିଆ ପୁରା କାଦୁଅ ଚକଟା ଭଳିଆ ହେଇକି ଅଛି। ଘରୁ ବାହାରି ମାନେ କାଦୁଅ ଚକଟା ହେଲା। ଏଇ ରାସ୍ତାରେ ଆମେ ପାଖାପାଖି ଦେଢ଼ ବର୍ଷ ହେଲା ହଇରାଣ ହେଉଛୁ। ସେଥିପାଇଁ ଆମେ ସବୁ ନେତା ମନ୍ତ୍ରୀଙ୍କୁ ବି ଜଣାଇଛୁ, କୌଣସି ନେତା ମନ୍ତ୍ରୀ ଏଠି କିଛି କାମ କରିବା ପାଇଁ ଆସୁନାହାନ୍ତି। ଟୋଟାଲି ଭୋଟ ମାଗିଲା ବେଳକୁ ଆସିକି ଆଠେଇ ପିଡ଼େଇ ପଡ଼ୁଛନ୍ତି, ଭୋଟ ପାଇକି ଜିତିଗଲା ପରେ ଗାୟବ ହେଇଯାଉଛନ୍ତି, ଟୋଟାଲି କାହାକୁ ଖୋଜିକି ମିଳୁନାହିଁ ହେଲା। ତ ଏଠି ଗାଁ ଲୋକଙ୍କୁ ବି ବହୁତ କୁହା ହେଲାଣି ସମସ୍ତେ ମିଶିକି ଯିବା, କମ୍ପ୍ଲେନ୍ କରିବା ଗୋଟେ ରାସ୍ତା ପାଇଁ କରିବା। ଗାଁ ଲୋକ ବି ସେମିତି କିଛି ବାହାରୁନାହାନ୍ତି, କାହିଁକିନା ସମସ୍ତଙ୍କର ପର୍ସନାଲ ତାଙ୍କର ଭାଇ କାମଧନ୍ଦା ଅଛି। ତ ହଇରାଣ ହେଉଛି କିଏ କହିଲେ, ସମସ୍ତଙ୍କ ଭିତରୁ କିଛି ଡିଫରେଣ୍ଟ ଲୋକ ଥାଏ ନା, ଯେଉଁମାନେ ଟିକେ ହଇରାଣ ଫଇରାଣ ହେଲା ବେଳକୁ ତାଙ୍କୁ କଷ୍ଟ ହୁଏ, ତ ସେମିତିକି ମୁଁ ବି ଟିକେ ଡିଫରେଣ୍ଟ ଅଛି, ସେଥିପାଇଁ ମୋତେ ବହୁତ ହଇରାଣ ହେବାକୁ ପଡ଼ୁଛି। ଘରୁ ବାହାରିଲା ବେଳକୁ କାଦୁଅ, ଗୋଟେ ଥର ଭାବିକି ଦେଖନ୍ତୁ, ଆମେ ତ ପୁଅ ପିଲା ଅଛୁ, ସକାଳୁ ଉଠିଲେ ପ୍ୟାଣ୍ଟ ଟେକି ଦେଇକି ଆରାମସେ କାଦୁଅରେ ଚକଟି ଚକଟି ପଳେଇଲେ, ଆଗରେ ଗାଡ଼ି ଅଛି ନେଇକି ଡ୍ୟୁଟି ପଳେଇଗଲେ। ଯେଉଁ ସ୍ତ୍ରୀ ଲୋକମାନେ ଘରେ ରହୁଛନ୍ତି, ଯେଉଁମାନେ ପାଣି ଫାଣି ଆଣିକି ଘରେ କାମ ରୋଷେଇବାସ କରିବେ କରିବେ, ଭାବନ୍ତୁ ତାଙ୍କ ଅବସ୍ଥା କ'ଣ ହେବ ଏଇ ରାସ୍ତାରେ ଏଇ କାଦୁଅରେ ଯାଇକି ପାଣି ଆଣିବେ, ବୁଝିପାରୁଛନ୍ତି ନା କେଉଁ ଅବସ୍ଥା ହେଉଛୁ ଆମେ। ସେଥିପାଇଁ କେହି ତ ବାହାରୁ ନାହାନ୍ତି, ଆମେ ବର୍ତ୍ତମାନ ବାହାରିଛୁ। ଗେଲି ହେଉ ମୁଁ ବର୍ତ୍ତମାନ ଯିବା ଆମ ଗାଁ ସରପଞ୍ଚ ପାଖକୁ। ତାଙ୍କୁ ଏଇଟା ନୂଆ ନୁହେଁ, ହଜାର ଥର ଜଣା ସରିଲାନି, କିନ୍ତୁ ଏବେ ପର୍ଯ୍ୟନ୍ତ ସେ କିଛି ବି ଷ୍ଟେପ୍ ନେଉନାହାନ୍ତି। ଦୁଇଟା ନାଲି ଗୁଡ଼ି ଆଣିକି ପକେଇଥିଲେ ବି ହେଇଥାନ୍ତା, କିନ୍ତୁ କିଛି କରୁନାହାନ୍ତି। ତ ଏଇଟା ମୁଁ ଆଉ ଥରେ ତାଙ୍କୁ ଯାଇକି ଜଣେଇବି ଆମ ତରଫରୁ, ପ୍ଲସ୍ ଏଇଟା କ୍ୟାମେରା ସାମ୍ନାରେ ରଖିବି, ଯାହାଦ୍ୱାରା ଆପଣ ବି ଦେଖିବେ ସରପଞ୍ଚ ଏସବୁ କଥା ଶୁଣିଲା ପରେ କ'ଣ କହୁଛି। ଠିକ୍ ଅଛି, ଏ କଥା ଜାଣିବା ନିହାତି ଦରକାର ଆପଣ ସମସ୍ତେ। ସବୁ କଥା ଜାଣିସାରିଲା ପରେ ଆପଣ ନିଜେ ଡିସାଇଡ୍ କରିବେ ଆଗକୁ ଆମେ କ'ଣ କରିବା କାମ ଯଦି ନ ହେଲା। ଠିକ୍ ଅଛି, ତ ବର୍ତ୍ତମାନ ଗେଲି ବାହାରିକି ପୁରା ରେଡ଼ି ହେଇଛନ୍ତି, ଆମେ ବର୍ତ୍ତମାନ ଏଇ କାଦୁଅରେ କେମିତି କ'ଣ ବାହାରିକି ଯାଉଛୁ, ଆଉ ସେଠି ସରପଞ୍ଚ ପାଖରେ କହିଲା ପରେ ସେ କ'ଣ କହୁଛନ୍ତି ସବୁ ଆପଣ ଏଇ ଭିଡ଼ିଓରେ ଦେଖିବେ। ତ ଭିଡ଼ିଓଟାକୁ ଏବେ ଲାଇକ୍ କରିଦିଅନ୍ତୁ, ଆପଣଙ୍କର ଟିକେ ସପୋର୍ଟ ଦରକାର ଅଛି ଆଗକୁ, କ'ଣ ସପୋର୍ଟ ସେଇଟା ମୁଁ ଆଗକୁ କହିବି। ଚାଲନ୍ତୁ ଆଜିର ଭିଡ଼ିଓ ଜାଗାରେ ଛିଡ଼ା ହେଇଛନ୍ତି, ଚାଲ ଏଇ କାଦୁଅରେ ଯିବାକୁ ପଡ଼ିବ ହେଲା। କେମିତି ଅବସ୍ଥାରେ ଆମେ ଯାଉଛୁ, ଜୋତା ହାତରେ ଧରିକି ଏଇ ଅବସ୍ଥାରେ ହେଲା, ଆରାମସେ ଏଥିରେ ତଳି ପକେଇଦେନେ ଏ ବର୍ଷ ଚାଷ ଆମର ଏଇ ରାସ୍ତାରେ ହେଇଯିବ ହେଲା, ବୁଝିପାରୁଛନ୍ତି କି ନାହିଁ? ଏମିତି ଅବସ୍ଥାରେ ଅଛି ମାନେ ସ୍ୱାଧୀନତାରେ ଏତେ ବର୍ଷ ପରେ ବି ଆମ ଗାଁ ରାସ୍ତା ଏଇଭଳିଆ। ତୁମେ ଏଠି ଚାଲିପାରିବ କେମିତି? ଯାହାର ତାର ବଡ଼ ବଡ଼ ଗୋଡ଼, ସେମାନେ ତାଙ୍କର ଚାଲି ପଳେଇଯିବ, ସେଥିପାଇଁ ସେମାନେ ରାସ୍ତା ବି କରୁନାହାନ୍ତି। ଆଉ ତୁମର ତ ଛୋଟ ଗୋଡ଼, ତୁମେ ଚାଲିବ କେମିତି ଏ କାଦୁଅ ରାସ୍ତାରେ? ଫାଇନାଲି ଆମେ ଆସିକି ପହଞ୍ଚିଲୁ, କାଦୁଅଟା ବାହାରିଲୁ, ଦେଖିପାରୁଥିବ କେତେ ଖତରା ରାସ୍ତା ଆମେ ବାହାରିକି ଆସିଲୁ। ଏବେ ଏଇ ଜାଗା ଆସିଲେ ଏଠି ଏବେ ପୁଣି ପାଣି ବି ନାହିଁ, ଗୋଡ଼ ହାତ ଯେ ଧୁଆଧୁଇ କରିକି ଗାଡ଼ି ନେଇକି ଯିବା, ପାଣି ବି ନାହିଁ। ଏବେ ଚାଲି ଚାଲି ଯିବା ପୁରା ସେଠି ଯେଉଁ ଟିୱେଲ୍ ପାଖକୁ, ସେଠି ଯାଇକି ଗୋଡ଼ ହାତ ଧୁଆଧୁଇ କରିକି ଗାଡ଼ି ନେଇକି ପୁଣି ଯିବା। ଓକେ, ଆମେ ସିଆଡ଼ୁ ଆସିକି ବର୍ତ୍ତମାନ ଟିୱେଲ୍ ପାଖରେ ପହଞ୍ଚିଯାଇଛୁ। ଏବେ ଏଠି ଗୋଡ଼ ହାତ ଧୁଆଧୋଇ କରିବା, ହାତ ନୁହେଁ ଖାଲି ଗୋଡ଼ରେ ଧୁଆଧୋଇ କରିବାକୁ ପଡ଼ିବ, ଅବସ୍ଥା ପୁରା ଖରାପ ହେଇଯାଇଛି, ତାପରେ ଯାଇକି ଯିବା ଆଗକୁ। ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି ନା, ଇଏ ବି ନାଲି ଗୋଡ଼ି ରାସ୍ତା ହେଲା, ଇଏ ବି କାଦୁଅ ଭଳିଆ ହେଇଯାଉଛି, ମାନେ କଂକ୍ରିଟ୍ ହେଇନି।
ଆର୍କୁ କିଛି ପ୍ରୋବ୍ଲେମ୍ ହେଇଥିଲା ସେ ପ୍ରୋବ୍ଲେମ୍ ପାଇଁ ରାସ୍ତା କାମ ବନ୍ଦ ହେଇକି ପଡ଼ିଛି କିଛି ଲୋକ ଏପଟେ ଥିଲେ ଯେଉଁମାନେ କହିଲେ ଆମେ ରାସ୍ତାକୁ ଜାଗା ଦେବାନି ଓସାର କରିବା ପାଇଁ ଭାଇ ଜାଗା ନଦେଲେ ଓସାର ନହେଲା ଯେତିକି ଓସାର ଥିଲା ସେତିକି ଓସାର ତ ରାସ୍ତା କରିଯାଇଥାନ୍ତା ନା କଂକ୍ରିଟ୍ ତାଙ୍କର କଣ୍ଟ୍ରାକ୍ଟର ଯେଇଠୁ ତାଙ୍କର ଓସାର ହେଇପାରିଲା ସେତିକି ପର୍ଯ୍ୟନ୍ତ କରିଦେଇକି ପଳେଇଗଲା ଆଗକୁ ଆଉ ଇଆଡ଼କୁ ଯେଉଁ ଖୋଳି ଖୋଳିକି ପକେଇକି ଅଖାଡ଼ କରିଦେଇଛି ତା'ପରେ ଗୋଡ଼ି ଫୋଡ଼ି ପକେଇକି ଟିକେ ମରାମତି ବି କଲାନି ସେମିତି କରିଦେଇକି ପଳେଇଗଲା ଆଉ ଯେଉଁ ଜେଇ ଆସିଲା ଏଠି ଚେକିଂ କରିବା ପାଇଁ ସେ କ'ଣ ଚେକିଂ କରୁଛି ସେଇଟା ମୁଁ ଜାଣିନି ସବୁ ଚୋର ହେଲା ଲାଞ୍ଚ ଫାଞ୍ଚ ଖାଇକି ସବୁ ଗାଇବ ହେଇଛନ୍ତି ଇଆଡ଼େ ହେଇଛି ଚାଲ ବାସ୍ ମୁଁ ଏତିକି ଚାହୁଁଛି ଯେ ସରପଞ୍ଚ ଘରେ ଥାଉ ତାଙ୍କ ସହିତ କଥା ହେଇକି ଆସିବେ ହେଲା ଦେଖନ୍ତୁ କେମିତି ଖାଲୁଆ ଏଇଠି ଦେଖନ୍ତୁ ଏଇଠି ଗାଡ଼ି ପୁରା ଓହ୍ଲେଇଲା ଉଠିଲା ଏମିତି ଅବସ୍ଥା ଇଏ ରାସ୍ତା ବି ସ୍ଲିପ୍ କରୁଛି ଆପଣ ଭାବନ୍ତୁନି ଯେ ଏ ରାସ୍ତା ଭଲ ଅଛି କିନ୍ତୁ ଯାହା ହେଲେ ବି ଆମ ଘର ପାଖରେ ଯେମିତି ଅବସ୍ଥା ନା ତା'ଠାରୁ ଇଏ ବହୁତ ଗୁଣରେ ଭଲ ମୁଁ ଚାହୁଁଛି ଆପାତତଃ ଏମିତି ହେଇଥିଲେ ବି ଆମେ ଯିବା ଆସିବା କରିପାରିଥାନ୍ତୁ ହେଲା ଚାଲ ଡାଇରେକ୍ଟ ପହଞ୍ଚିକି କଥା ହେବା ଆପଣଙ୍କ ସହିତ ଓକେ ତ ଫ୍ରେଣ୍ଡ ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ଆମ ସରପଞ୍ଚ ବାବୁଙ୍କ ଘର ପାଖରେ ଏଇଟା ହେଉଛି ଆମ ସରପଞ୍ଚ ବାବୁଙ୍କ ଘର ପିଚ ରାସ୍ତା ଗଡ଼ରେ ଯେହେତୁ ରହିଛନ୍ତି ତ ସେ ବୁଝିବ କେଉଁଠୁ କାଦୁଅରେ ଲୋକ କେମିତି ହଇରାଣ ହେଉଛନ୍ତି ସେଠି ରହିକି ଯେଉଁମାନେ କି ତାଙ୍କୁ ଭୋଟ୍ ଦେଇକି ସରପଞ୍ଚ କରାଇଥିଲେ ଚାଲ ଭିତରେ ଯିବ ଚାଲ ବେଲ୍ ତ କିଛି ନାହିଁ ମୁଁ ସେମିତି କବାଟ ବାଡ଼ିଛି ଦେଖିବା ଆସନ୍ତୁ ହ୍ୟାଲୋ ଦାଦା ମୁଁ ଘର ପାଖକୁ ଆସିଥିଲି ଘରକୁ କେତେବେଳେ ଆସିବ କି କଥା ହେଇଥାନ୍ତେ ଟିକେ ପାଞ୍ଚ ଦଶ ମିନିଟ୍ ଲାଗିବ ବୋଧେ ହଉ ମୁଁ ବସିଛି ଆସନ୍ତୁ ଟିକେ ସେ ବର୍ତ୍ତମାନ ଘରେ ନାହାନ୍ତି ତାଙ୍କର କହିଲେ ତମ ନମ୍ବର ମୋ ପାଖରେ ନଥିଲା ଯେହେତୁ ତାଙ୍କଠୁ ନମ୍ବର ଆଣିକି ମୁଁ ତାଙ୍କୁ କଲ୍ କରିଥିଲି କହିଲେ ମୁଁ ଯାଉଛୁ ଟିକେ ଛାଡ଼ିକି ଯାଉଛୁ ଥାଉ ସେଇଠି ଆସନ୍ତୁ ଆସିଲେ କଥା ହେବା ଆଉ ଏଠି ଆପଣଙ୍କୁ ଦେଖାଉଛି ଗୋଟେ ବଢ଼ିଆ ଜିନିଷ ଆପଣ ଦେଖନ୍ତୁ ଏ ଜାଗାଟାରେ ଅଳ୍ପ ଟିକେ ପାଣି ଜମିଛି କି ନାହିଁ ରାବି ସହିତ ପକେଇକି ପୁରା ବଢ଼ିଆ କରାହେଇଛି କିନ୍ତୁ ଆମେ ସେଠି ଦେଖିଲା ବେଳକୁ ପୁରା ଆଣ୍ଠି ଆଣ୍ଠିଏ କାଦୁଅରେ କି ମାନେ ଚାଲୁଛି ହେଲା ଆଣ୍ଠି ଆଣ୍ଠିଏ କାଦୁଅରେ ଆପଣ ତ ଦେଖିଛନ୍ତି ମୁଁ ଆପଣଙ୍କୁ କ'ଣ କହିବି ଆଉ ସବୁ ନେତାମାନେ ଭୋଟ୍ ନେଲା ବେଳକୁ ଆରାମସେ ଯାଇକି ପହଞ୍ଚିବେ ଆମକୁ ଭୋଟ୍ ଯଦି ଜିତେଇଯିବ ଜିତିଗଲା ପରେ ଆମେ ଗାଇବ ହେଇଯିବ ହେଲା ତମେ ହଇରାଣ ହୁଅ ନାମ ନିଅ ହେଲା ଏଇଠି ଆମର ଆସିଲେ ସରପଞ୍ଚ ବାବୁ କାର୍ରେ ଇଏ ହେଉଛନ୍ତି ଆମ ଗାଁ ସରପଞ୍ଚ ଠିକ୍ ଅଛି ଆଉ ଆମେ ଗୋଟେ ପ୍ରୋବ୍ଲେମ୍ ନେଇକି ଆସିଛୁ ଆପଣଙ୍କ ପାଖକୁ ଘର ହେଉଛି ଖଣ୍ଡଗାଳି ଲାଷ୍ଟ ଯେଉଁ ରଣାସାହି ଆମ ଗାଁ ରାସ୍ତାଟା ଆଗ ଟିକେ ଦେଖିଦିଅନ୍ତୁ ତାପରେ ଆଗକୁ ଆମ ଘର ପାଖରୁ ପାଖାପାଖି 300 meters ପର୍ଯ୍ୟନ୍ତ ଏଇଭଳିଆ ରାସ୍ତା ଅଛି ଏ ପାଇଁ ଆପଣଙ୍କୁ ବହୁତ ଥର କମ୍ପ୍ଲେନ୍ ବି ଦିଆହେଲାନି ବହୁତ ଥର ବୋଲି ପାଖାପାଖି 1.5 years ହେଲା ଏ ଅବସ୍ଥାରେ ଆମେ ରହିଛୁ ଆପଣଙ୍କୁ ଆମ ଗାଁରେ ବି ବହୁତ ଲୋକ କହିଛନ୍ତି ମୋ ଭାଇ ମୋ ବାପା ବି ଆପଣଙ୍କୁ ଜଣାଇଛନ୍ତି ଫୋନ୍ କରିକି ବି ଜଣାଇଛନ୍ତି ଦେଖା କରିକି ବି ଜଣାଇଛନ୍ତି ତ ଯେତେବେଳେ ରାସ୍ତା ହେବା ପାଇଁ ଯାଇଥିଲା ସେଠିକି କଂକ୍ରିଟ୍ ରାସ୍ତା ଆପଣ ସେଠି ଯେଉଁ କିଛି ଲୋକ ଜାଗା ଦେଲେନି ବୋଲି ସେ ରାସ୍ତାଟା ଡିସ୍ପ୍ୟୁଟ୍ ହେଇକି କଂକ୍ରିଟ୍ ରାସ୍ତାଟା ପୁରା ହେଇପାରିଲାନି ଯେତେବେଳେ ପୁରା ହେଇପାରିଲାନି ରାସ୍ତାଟା ତ ଖୋଳାଖୋଳି କରି ପକେଇଦେଲେ ତାକୁ ତ ନାଲି ଗୋଡ଼ି ପକେଇକି ଆଉ ମୋତେ କ୍ଲିୟର୍ କରି ଆସିବା କଥା କିନି ତ ସେ କଣ୍ଟ୍ରାକ୍ଟର କେମିତି ବିଲ୍ କରି ନେଇକି ପଳେଇଗଲା ତା'ର ବି କିଛି ହେଲାନି ଆମେ ସେଠି 1.5-2 years ହେଲା ହଇରାଣ ହେଉଛୁ 2 years ପାଖାପାଖି ହେଲାନି ଯେହେତୁ ସେଟା ଆର୍ଡି ରୋଡ଼ ରାସ୍ତା ଆର୍ଡିର ରାସ୍ତା ତେଣୁ ଆର୍ଡି ଗୋଟେ ଡିପାର୍ଟମେଣ୍ଟ ସେ ଡିପାର୍ଟମେଣ୍ଟ ତା'ର ମେଣ୍ଟନ କରୁ କିନ୍ତୁ ଡିପାର୍ଟମେଣ୍ଟକୁ ଯେଉଁ ଆମେ ମୁଁ ବି ବାରମ୍ବାର ଥିବା ଅନ୍ତର୍ ଜଣେଇଛି ଡିପାର୍ଟମେଣ୍ଟକୁ ଡିପାର୍ଟମେଣ୍ଟରେ ଯେହେତୁ ତୁମ ଲୋକମାନେ ଦେଲେ ନାହିଁ ବୋଲି ସେ ଖାଣ୍ଡିଆ କରିକି ଛାଡ଼ିକି ପଳେଇଲେ ଜାଗା ଶୁଣ ଶୁଣନ୍ତୁ ସେ କୌଣସି ରାସ୍ତା ନ ହେବ ଆମେ କିଛି ଅସୁବିଧା ନାହିଁ ପୂର୍ବ ରାସ୍ତା ମତଲବ ନୁହେଁ ଯେଉଁ ପୂର୍ବରୁ ଯେଉଁ ରୋଡ଼ଟା ଥିଲା ସରୁ ଥିଲା ତା ଉପରେ ଯେଉଁ ନାଲି ଗୋଡ଼ି ପକେଇଥିଲା ଆମେ ଯିବା ଆସିବା କରିପାରୁଛନ୍ତି କି ନାହିଁ ନା ନା ବହୁତ ପରା ତେଣୁ ଯେହେତୁ ସେଟା ଆର୍ଡିର ରାସ୍ତା ସେଟା ଜିପି ରୋଡ଼ ଆଉ ନାହିଁ ସେଟା ଆର୍ଡିର ରାସ୍ତା ଆମେ ବି କ'ଣ କରାଯିବ ଆମ ଦ୍ୱାରା ହେଇପାରିବନି ସେଟା ନା ନାଇଁ ଆର୍ଡି ରାସ୍ତା ଉପରେ ତ ଏକ୍ଚୁଆଲି ଆମେ ପଞ୍ଚାୟତରୁ ପଇସା ଦେଇପାରିବୁ ନାହିଁ ଆର୍ଡି ରାସ୍ତା ଉପରେ ବୁଝ ତେଣୁ ଯେହେତୁ ସେଇଟା ବି ସେଇଥିପାଇଁ ମୁଁ ବି ଆର୍ଡିକୁ ବାରମ୍ବାର ବି କହିଛି ଆର୍ଡି ଯେହେତୁ ଆର୍ଡି ରାସ୍ତା ନହେଲା ରାସ୍ତା ନେଇକି କାମ କରନ୍ତି ସେ ଗୋଟେ କଥା କହିବୁ ଯେ ଆପଣ ଗାଁ ଲୋକ ଅବଜେକ୍ସନ୍ କଲେ ଠିକ ଅଛି ଆପଣ ଅବଜେକ୍ସନ୍ କଲେ କଂକ୍ରିଟ୍ ନ କରିପାରିବେ ପ୍ରଥମ ଆମର ପୁରୁଣା ରାସ୍ତାରେ ଯେମିତି ଥିଲା ସେଇ ଅବସ୍ଥାରେ ତେଣୁ ତାକୁ ସେଟା ଆର୍ଡି ପାଖକୁ ଗଲେ ଯେବେ ଯିବେ ବର୍ଷା ଦିନର ଅବସ୍ଥା ଦେଖିଲେ ଭିଡ଼ିଓ
আমি এত সব বুঝিবা লোক যদি হইনাতে আমি নিজে নিজে সব করি পারতাম আপনাকে ভোট দেই কি সরপঞ্চ করিছো আমি হেলা যদি সরপঞ্চ আপন করিছো ভোট দেই গড়া পদ দেইছো আমার অসুবিধা সেটা বুঝিয়ে পাই না যদি আপন পদ দেলা পরে কি আমাকে সে সব বুঝিয়ে পড়া টেনশন না আপন বুঝিয়ে পড়া বড় বড় কথা দেখো আপন মানকর যত অসুবিধা আপন কাম আগে যত বহুত কলে আপন মত ডাকিলে কি আপনারে পচালে কি বলছিল আপন তো ডাকি নাই আপন জানা হইছে যে আমার হইরাণ হচ্ছে বারবার হইরাণ হচ্ছে হইরাণ হচ্ছে যে যতলে রাস্তাটা কো জোন তো ছাড়িলে নাই আপনার কামটা করিয়া পাই দেলে নাই আপনারে দেখুন আপনার গাঁ করছে না আপনারে তাকে বসিকি আমি তাকে কিন্তু মনে কি আমি কামটা করিয়া কথা কিছু লোক যে কাম করি আমি দেলে নি যে সে লোক মানুষ কথা ছাড়ি দিও তো রাস্তা ওসার ন হো আমার ওসার ওসার কমপ্লিট হয়ে গেছে ওসার মতলব নেই কথা সেটু কামটা হোতরা ওসার রাতা তো 10 ফুট 12 ফুট নড়াই করছে কিন্তু আমাদের গোটা কথা আপনি কোন শুনতো আম পঞ্চায়েতের যাহা বি কাম হয় যে বি কন্ট্রাক্টর আছে করু যে বি করু সে সব তদারক করিয়া কথা আপনার অনেক নিহতি আপনার ঠিক লাগে বুলে তো গাড়ি মতো কুহতো সে যে কন্ট্রাক্টর কাম করি যাই খারাপ মতো মো পুরো আগুন করছেন না বিলটা এবে হয়েছে আপনার এবে দেড় বর্ষ হলে তাঁর রাস্তা কমপ্লিট হল এবে সে বিল বিল করে যাইছে সে যেই তো আসবে চেকিং করিয়া পাই কি না মানে মু তো বুঝে মু নিজে তো ডক্টর কমপ্লেন দেখছেন নি আবি মু তো আছে হ্যাঁ মু ফোন করি কি আর পারি কই নাই মতে কিছু পেপার কমপ্লেন দেখি পারি স্বতন্ত্র ব্যবস্থা না যেটি যেতে চাইলে আমি তাকে পঠাই পাইবা এবে সব পুরা বর্তমান সব অনলাইন সিস্টম করে সারা পরে গোটে জিপি টিপি পাস করার পর আমাকে মাস মাস লাগি যেতবে ইলেকশন আসুচি যেতবে ইলেকশন আসুচি ভোট যেতে নবা পাই যাওতেন যে বি মু আপনকে খালি কহুনি পার্টিকুলার সব নেতাং কথা কইছি আরামসে সে তাঙ্কর গোটে জায়গা যদি ফিক্সড হব মধ্য মাংস পাই কি যাহা পাই সেটি 10,000-20,000 টাকা দিয়ে দেউচন্তি তখন ফিক্সড করে সেতবে পয়সা আছে কিন্তু এবে যে গাঁরে অসুবিধা প্রকৃতরে লোক হচ্ছে যে মানে ভোট দিয়ে তাকে পাই সেটি 10,000 টাকা বি গভর্নমেন্টর বাহার নাই কি কোনসি নেতা পাখরু বি বাহার নাই যে সেটা ঠিক করে দেবা না না সেটা তো সেটা কইলে ঠিক কথা কইছে এটা ভুল কথা নয় আরডি অন্ডর কো সেটা যাই নাই আপনি যেটা কহুন যে আরডি অন্ডর কো যাইছে না সেটা যাই নাই হলা যেতি পর্যন্ত কমপ্লিট হইছে সেতি পর্যন্ত নাই নাই কমপ্লিট নাই কমপ্লিট বাকি রাস্তা তো আরডি অন্ডর কো পুরা রাস্তা হ্যাঁ আর তোমার সে রাস্তা কোন সেটা যাই কি বনচক লাগে পাই তোমার আরডি টোটাল নেই তো সে রাস্তাটা সেপটে ভুলি যাই কি বনচক লাগে হবে যেহেতু জায়গা ছাড়ল তুমি মানে মানে বন্ধ করে দিল সে তো কিছু লোক বন্ধ করলে তাকে ছাড়ো সে জায়গা দিলে নি কিছু লোক বন্ধ করে আছে সে লোকটা আমার রাস্তার ব্যবহার করছে কি না অন্য কালো জায়গা উপরে যাচ্ছে কি না যদি অন্য সিও অন্য লোক জায়গা উপরে যাওয়া যাই পারিব আর তার কিছু সহযোগ রইব যে রাস্তা বন্ধ করে সেখানে গাঁ লোক সে প্রোটেস্ট করেছিল তাকে এগেনস্ট সেতবে কিছু আরডি রোড যেহেতু আছে সমস্ত জবরদস্তি বি করে থাকে কারণ তাকে রোড মানে সে জবরদস্তি করি পারিবে না তো কললে নি কাই কি তাকে পকে লি গলে কাম করবে কেস হলে মানে কই বিল পাইবো না কেস করবে ঠিক আছে যেতবে নকরি পড়ে গেল নকরি পড়ে গেল ঠিক আছে সেটা দেলে নি লোক বলে পড়ে গেল যে রাস্তাটা কু মানে জেসিবিরে তাড়ি কি কাদু করে পকে দিয়ে তাকে কাই কি তারপর টিকে গড়ি গড়ি পকে পুরো রাস্তা কি করি নগা না বিমানটা কু আপনকর দু পিরিয়ড পর কাম করতে সত্য মো পিরিয়ড নু নি মো আগু দুশমান কাম করতে এবে আপন তো এবে মো পিরিয়ড নে আপন উপর জি আসি সি কইবে মো পিরিয়ড নে আমি কোন করিয়া কও আপন কথা ভাবি দেন তা আমি আপন যেটা কওছন্তি আপন মানে কেবে 10 জন বসিলে নি হ্যাঁ নিহাতি বসছি বসি কেবে বসিলে কেবে ডাকছন কোন না বসছন বসিলে
ଡାକିଲେ ଆମର ଏ ଅସୁବିଧା ହେଉଛି ଏଇ ବଢ଼ିଆ ରାସ୍ତା ମୋ ପଞ୍ଚାୟତ ବି ଆହୁରି ପାଞ୍ଚଟା ଯେଉଁ ରାସ୍ତାଟା ନାହିଁ ଆପଣ ଦେଖନ୍ତୁ ଯେଉଁ ରାସ୍ତାଟା ଖରାପ ଅଛି ନା ସେଇଟା ପୁରା ଲାଷ୍ଟ ମୁଁ କହିଲିନି କି ଖଣ୍ଡଗଡ଼ଟା ପୁରା ଲାଷ୍ଟ ତ ସେପଟେ ବେଶୀ ଲୋକ ରହୁନାହାନ୍ତି ବେଶୀ ବୋଲି 50-100 ଜଣ ହେଇତ ଲୋକ ରହୁଛନ୍ତି ସେପଟେ ଠିକ୍ ଅଛି 200-300 ମିଟର ଖରାପ ଅଛି ବୋଲି ସେତିକି ଲୋକଙ୍କର ଅସୁବିଧା ହେଉଛି ବାକି ଗାଁ ଲୋକ ଆରାମସେ ଯାଉଛନ୍ତି କାହିଁକି ତାଙ୍କ ରାସ୍ତା ତ ଆମେ ସେଠି ଯେତିକି ଲୋକ ରହିଛୁ ଆପଣଙ୍କୁ 1000 ଥର ଜଣେଇଛୁ ସମସ୍ତେ ମିଶିକି ସବୁ ଲୋକଙ୍କର ମାନେ ତାଙ୍କର ନିଜ ନିଜର ସ୍ୱାର୍ଥ ଅଛି ଯିଏ ଜାଗାରେ ଡିପ୍ୟୁଟି କରୁଛନ୍ତି ଆରାମସେ ରହୁଛନ୍ତି ସମସ୍ତଙ୍କର ଅସୁବିଧା ହଉନି କେହି ଜଣେଇବା ପାଇଁ ବି ସମସ୍ତେ ମାନେ ମିଶିକି ତ ଜଣେଇବା ଆସିକି ସେମିତି ବାହାରୁ ବି ନାହାନ୍ତି ତ କଣ କରିବେ ଜଣେ ଲୋକ ଆମେ ଯଦି ଚାହୁଁଥିବୁ ରାସ୍ତା ଠିକ ହଉ ମତେ କୁହନ୍ତୁ ଆମେ ସେ ରାସ୍ତାଟା ନାଲି ଗୁଡ଼ି କୁଳିବା ପାଇଁ କେତେ ଟାଇମ ଲାଗିବ ତା ପାଇଁ କଣ କରିବାକୁ ପଡିବ ମତେ କେତେ ଟାଇମ ଲାଗିବ ତ ସେଟା ମୁଁ କହିପାରିବି ନାହିଁ କାହିଁକିନା ଯେତେ ପର୍ଯ୍ୟନ୍ତ ଆମକୁ ଫଣ୍ଡ ଆଲୋକେଟ୍ ନ ହେବ ତ ସେଟା କେମିତି କ'ଣ ଆଲୋକେଟ୍ ହେବ ମତେ କୁହନ୍ତୁ ମୁଁ ସେଇ କଥା କହୁଛି ତ ଯେ ଆପଣଙ୍କର ଆମର ଏଇ ଯେଉଁ ଏଇ ଟାଇପ୍ର ଯେଉଁ ରାସ୍ତା ଗୁଡ଼ାକ ଅଛି ସେ ବାବଦ ନେଇକି ଆମକୁ ଭିଡ଼ିଓ ସାରା ଆଲୋଚନା କରୁଛନ୍ତି ଆମେ ସେଠି ସବୁଦିନ ହଇରାଣ ହଉଛି ପ୍ରତି ମୁହୂର୍ତ୍ତରେ ହଇରାଣ ହଉଛି ଜାଣିଛି ଖାଲି ଖାଲି ଆପଣଙ୍କର ଏମିତି ଗୋଟିଏ ରାସ୍ତା ନାହିଁ ଏମିତି 2-3 ରାସ୍ତା ବି ଅଛି ଏ ଭଳିଆ ନଥିବ ଯେହେତୁ ସେମାନେ ମାଟି ପକେଇଲେ କାହିଁକି ମରମ ପକଉନାହାନ୍ତି ଯଦି ମାଟି ପକେଇଲେ ତାପରେ ମରମ ପକେଇକି ସେମାନେ କରିଦେବା କଥା ମତେ କ୍ଲିଅର କଥା କୁହନ୍ତୁ ଯେ ହେଇପାରିବ କି ନାହିଁ ସେମିତି ଯେ ଆପଣ କହିଲେ ପୁରା ପ୍ରୋସେସ 2 ମାସ ଲାଗିବ 6 ମାସ ଲାଗିବ ଆମେ ସେଟା ଦରକାର ଆମେ ତ ସରକାରୀ ଫଣ୍ଡଟା ତ ଆମର ପର୍ସନାଲ ଫଣ୍ଡ ବୋଲି କହିପାରିବା ନାହିଁ ଆମେ ଯାହା ଦେଇପାରିବୁ ସେଇ 2 ଟା ଜିନିଷ ମୁଁ ଆପଣଙ୍କୁ ଟିକେ କହିଲିନି କି ଯେ ଯେତେବେଳେ ଇଲେକ୍ସନ୍ ଆସୁଛି ଭୋଟ ପାଇବା ପାଇଁ ମଧୁମାଂସ ପାଇଁ ପଇସା ଦେଇଦେବେ କିନ୍ତୁ ଯେତେବେଳେ କାମ ପାଇଁ ଦରକାର ସେତେବେଳେ ପଇସା ନାହିଁ ଫଣ୍ଡ ଦେଇପାରିବନି ବୁଝିପାରୁଛନ୍ତି ସତ କଥା ହିଁ ଆପଣ ନିଜେ ଭାବିବେ ସେଇଟା ଏହି ମାନେ ଯେଉଁଟା କହୁଛନ୍ତି ସେଇଟା ହେଇପାରିବ ସତ କଥା କିନ୍ତୁ ଗଭର୍ଣ୍ଣମେଣ୍ଟର କେଉଁଠି ବି ଗୋଟେ କାମ କରିବା ପାଇଁ ହେଲେ ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ସିଷ୍ଟମ ଅନୁସାରେ ଆମକୁ ନ କଲେ ଯିଏ ବି ଜଣେ କାମ କରିବେ ସେ ପଇସା ପାଇବେ ଠିକ୍ ଅଛି ଆମେ ସିଷ୍ଟମକୁ ଫଲୋ କରିବା ମୋତେ କୁହନ୍ତୁ ଆପଣ ଲାଗନ୍ତୁ ମୋତେ ମୁଁ କାହିଁ ମୋର କ'ଣ ଅସୁବିଧା ଅଛି ମୁଁ କ'ଣ ମୋ ଘରୁ ଠିକ୍ ଅଛି ମୋ ନମ୍ବର ଆପଣ ରହିଲେ ମୁଁ କଲ୍ କରିଥିଲି ମୁଁ କଲ୍ କରିବି ଆପଣଙ୍କୁ କେତେ ଜଣ ଯାଇତେ ହେବ ନା ମୁଁ ଏକୁଟିଆ ଗଲେ ସୋମବାର ଦିନ କାଲି ଗଲେ ହେବ କାଲି ରବିବାର ଠିକ୍ ଅଛି ସୋମବାର ଦିନ କେତେବେଳେ ଯିବ 10 ବେଳେ ଯିବ ମୁଁ 2-4 ଜଣ ନେଇକି ଆସୁଛୁ କିଏ ବଡ଼ ଲୋକ ଆସିବ କି ନାହିଁ ମୁଁ ଜାଣିଛି ପିଲା ପିଲା ବି ନେଇକି ମୁଁ ଆସିବି କିଛି ନାହିଁ ଆମେ 5-5 ଜଣ ଗଲେ ଯେହେତୁ ଆମର ଡିମାଣ୍ଡଟାକୁ ଆମେ କେତେ ଚିହ୍ନ ଫୁଲଫିଲ୍ କରିପାରିବା ଭିଡ଼ିଓ ଯେହେତୁ ଆମର ଅଥରିଟି ରାସ୍ତାରେ ଭିଡ଼ିଓ କିଛି ବନେଇକି ନେଇକି ଆସିବି ଆପଣ କିନ୍ତୁ ଯିବେ ପୁଣି ଯିବେନି ଆଜି ମୋର କାମ ଅଛି ବ୍ୟସ୍ତ ଅଛି ମୁଁ ଯିବି ତ କହିବି ଆପଣ ଆଉ କେତେ ବର୍ତ୍ତମାନ ସେଠୁ ଆମେ ବାହାରିକି ପଳେଇ ଆସୁଛୁ ଏଇଠି ଗୋଟେ ଦୋକାନରୁ ଆମେ କିଛି ଆଳୁ ଚପ୍ ନେଇ ନେଉଛୁ ଘରେ ସବୁବେଳେ ପଖାଳ ଫଖାଳ ଖିଆ ହେବ 50 ଟଙ୍କା ନେବ ନା ଗୋଟେ ବେଶୀ ନେବ 50 ଟଙ୍କା ହେଲେ ଯିବା ଓକେ ତ ଏଠି ଯାହା ବି କାମ ତ ସବୁ ସରିଛି ଏବେ ଚାଲନ୍ତୁ ଯିବା ଘରକୁ ତାପରେ ଘର ପାଖରେ ଯାଇକି ଡାଇରେକ୍ଟ କଥା ହେବା ଓକେ ଆହୁରି ବହୁତ କଥା ଆପଣଙ୍କୁ କହିବାର ଅଛି ଘର ପାଖକୁ ଯାଇ ମୁଁ ଆପଣ ଜଣେଇବି ଓକେ ସୋ ଫ୍ରେଣ୍ଡ ଆସିକି ପହଞ୍ଚିଲି ବର୍ତ୍ତମାନ ଘର ପାଖରେ ଗାଡ଼ି ସେଇଠି ରଖିଦେଇଛି ଏବେ ପୁଣି ଆମେ ଏଇଠୁ ନର୍କରେ ଚାଲି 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 ଆରାମସେ ଯିବା ହେଲା ଘରକୁ ଆସୁ ଆସୁ ପୁରା ଜବରଦସ୍ତ ବର୍ଷା ଷ୍ଟାର୍ଟ ହେଇଗଲାଣି ବାହାରେ ଦେଖିବ ତ ଅଲଗା ପ୍ରକାର ବର୍ଷା ଚାଲିଛି ଆମର ବର୍ତ୍ତମାନ ପଖାଳ ଫଖାଳ କିଆ କିଏ ହେବ ନା ଗାଡ଼ି ଢାଙ୍କିନି ହେଲା ସାଇଲେନ୍ସ ସେଟା ଗରମ ଥିଲା ନା ସେଥିପାଇଁ ଡଙ୍ଗା ଡଙ୍ଗି କରିନଥିଲି ସେମିତି ଅଛି ଯିବି ଏଠୁ ଗୋଟେ ଡଙ୍ଗା ଡଙ୍ଗି କରିବି ଆଉ ଓକେ ଚାଲ ଆଉ ଦୁଇଟା ଖାଇଦେବା ଆଳୁ ଚପ୍ ନେଇକି ଆସିଥିଲି ଚା ଦେଇକି ହେଇଛି ନା ବଡ଼ାବଡ଼ି ଆଚ୍ଛା ଆସିଗଲା ଆମର ପଖାଳ ସାଙ୍ଗରେ ଅଛି ଆଳୁ ଚପ୍ ଆଳୁ ଭଜା ହେଲା ଏଥିରେ ଅଛି ତ କଞ୍ଚା ଲଙ୍କା ଜାଣିଛନ୍ତି ଆଉ ଚାଲ ଲୁଣ ପକେଇଦେବା ଟିକେ ପାଉଛୁ ବଢ଼ିଆ ଦେଖାଉଛୁ କ'ଣ ବଢ଼ିଆ କାହିଁକି ମସଲାଟା ବଢ଼ିଆ ଦେଖାଉଛି
ତ ଫ୍ରେଣ୍ଡ ବର୍ତ୍ତମାନ ଖିଆପିଆ ସରିଯାଇଛି ଆଉ ଆମ ସରପଞ୍ଚ ବାବୁ ତ ରାସ୍ତା କାମ ପାଇଁ କ'ଣ ସବୁ କହିଲେ ଆପଣ ତ ଭିଡ଼ିଓରେ ସବୁ ଦେଖିସାରିଥିବେ ସୋମବାର ଦିନକୁ ମୁଁ ସମସ୍ତଙ୍କୁ ଏଠି କହିଦେବି ଯିବା ପାଇଁ 10ଟା ବେଳକୁ ଭିଡ଼ିଓ ପାଖକୁ ଭିଡ଼ିଓ ପାଖକୁ ଠିକ୍ ଅଛି ତ ସେଠି କ'ଣ ସବୁ ହେଉଛି ସେସବୁ ଆଗକୁ ଭିଡ଼ିଓ ମୁଁ ନିହାତି ବନେଇବି ସେଥିରେ ଆପଣ ଦେଖିବେ ଆଗ ମୁଁ ଏଠି ସମସ୍ତଙ୍କୁ କହିବି କିଏ କିଏ ଯାଉଛନ୍ତି କିଏ ଯାଉନାହାନ୍ତି ମୁଁ ସେଇଟା ଦେଖୁଛି ଭିଡ଼ିଓ ପାଖକୁ ସେଇମାନେ ଯିବେ ଯେଉଁମାନେ ଠିକ୍ ରାସ୍ତାରେ ଥିବେ ଆଉ ଭଦ୍ରଲୋକ ହେଇଥିବେ ଆଉ ଯେଉଁମାନେ ମଦ ମାଂସ ଟଙ୍କା 500ରେ ବିକ୍ରି ହେଇଥିବେ ଇଲେକ୍ସନ୍ ଟାଇମ୍ରେ ସେମାନେ କେବେ ବି ଘରୁ ବାହାରିବେନି କାହିଁକି ନା ସେମାନେ ତ ଟଙ୍କା 500 ଆଉ ମଦ ମାଂସରେ ବିକ୍ରି ହେଇସାରିଛନ୍ତି ସେମାने ସେଠି ଯାଇ କ'ଣ କହିବେ ବୁଝିପାରୁଛନ୍ତି ନାହିଁ ତ ଯେଉଁମାନେ ଭଦ୍ରଲୋକ ହେଇଥିବେ ସେମାନେ ନିହାତି ଯିବେ କିଏ କିଏ ଯାଉଛନ୍ତି ନ ଯାଉଛନ୍ତି ସବୁକିଛି ଭିଡ଼ିଓରେ ମୁଁ ଆଗକୁ କହିବି ଏ କଥା ଆପଣଙ୍କୁ ମୁଁ କାହିଁ କହୁଛୁ କାରଣ ଏଠି କେବଳ ନେତାମାନଙ୍କର ଦୋଷ ନାହିଁ ଏଠି ଆମ ଗାଁ ଲୋକଙ୍କର ବି ଦୋଷ ଅଛି କାହିଁକି ନା ଯେତେବେଳେ ଇଲେକ୍ସନ୍ ଆସୁଛି ନା ସେତେବେଳକୁ ଲୋକ ପଇସା ନେଇକି ସବୁ ଭୋଟ୍ ଦିଅନ୍ତି ହେଲା ସତ କଥା କହୁଛି ଗୋଟେ ଥର MLA MP ଇଲେକ୍ସନ୍ ହେଉଥିଲା ସେଇ ଟାଇମ୍ରେ ଗୋଟେ ଲୋକ ରାତିରେ ଆସିଲା ସବୁ ଲୋକଙ୍କୁ ପର୍ସନାଲି 500 ଦେଉଥିଲା ହେଲା ମୁଁ ସତ କଥା କହୁଛି ମୁଁ ରାଣା ଖାଇ କହୁଛି ଠାକୁର ରାଣା ଭଗବାନ ରାଣା ଯାହା ରାଣା ଗେଲି ରାଣା ସମସ୍ତ ରାଣା ଖାଇ କହୁଛି ମୁଁ ପଇସା ନେଇନି ହେଲା କିନ୍ତୁ ସବୁ ଲୋକଙ୍କୁ ଘର ଘର ଯାଇକି ସେ ପଇସା ଦେଇଛି ଭୋଟ୍ କିଣିବା ପାଇଁ ଆଉ 5 ହଇରାଣ ହେବନି ଆଉ କ'ଣ କରିବ ଆଉ ଯଦି ପଇସା ନ ନେଇ ତ ମୋ ଭଳିଆ ନେତା ଉପରେ ଯାଇ ଚଢ଼ିକି ଯାଇ କଥା କହିଥାନ୍ତି ତ ସେମାନେ କହିବା ପାଇଁ ବାଟ ପାଇନଥାନ୍ତେ ଆଜି ତୁମେ ପଇସା ନେଇଛ ବୋଲି ସେମାନେ ଯେଉଁ ପଇସାଟା ଦେଇଛନ୍ତି ଜାଗା ବିକ୍ରି କରି ଦେଇଛନ୍ତି କି ନାଇଁ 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 ଜିତିଲା ପରେ 5 ଭିତରେ ସେ ପଇସା ସେମାନେ ଉଠାଇବେ ପ୍ଲସ୍ ସୁଧ ଆସଲଛ ଆଉ ନାମ ତୁମେ ନେବନି ତ ଆଉ କିଏ ନେବ ସେଥିପାଇଁ ଆମ ଗାଁ ଲୋକଙ୍କର ବି ଦୋଷ ଅଛି ଆଉ ସବୁଠୁ ଅଧିକ ସରି କହିବା ଯାଇ ଆଜିର ଭିଡ଼ିଓରେ କିଛି ମଜାକ ମସ୍ତି ହେଇପାରିନି ତା ପଛରେ କାରଣ ହେଉଛି ଆମର ଯେଉଁ ପ୍ରୋବ୍ଲେମ୍ଟା ସବୁଦିନ ପ୍ରୋବ୍ଲେମ୍ଟା ସେଇଟା ମୁଁ ଆପଣଙ୍କ ସହିତ ଟିକେ ସେୟାର କରିବା ପାଇଁ ଚାହୁଁଥିଲି ଆପଣ ସମସ୍ତେ କହୁଥିଲେ କି ଆପଣ ଯାଇକି ସରପଞ୍ଚ ପାଖକୁ ଯାଇକି କୁହ ଆକୁ କୁହ ତାକୁ କୁହ ତ ଦେଖିଲେ ଆଜି ମୁଁ ଲାଇଭ୍ ଆପଣଙ୍କ ସାମ୍ନାରେ କେମିତି କ'ଣ କହିଲି ଯାହା ବି କଲି ଆପଣ ତ ସବୁ ଦେଖିଥିବେ ତ ଯଦି ମୋ କାମଟା ଠିକ୍ ଅଛି ଯାହା ବି ମୁଁ କରିଛି ଠିକ୍ ଅଛି ଆପଣ ଭାବୁଛନ୍ତି ଆପଣଙ୍କର ଟିକେ ମୋତେ ହେଲ୍ପ ଦରକାର ଅଛି ହେଲ୍ପ ହେଉଛି କ'ଣ ଏ ଭିଡ଼ିଓଟାକୁ ଆପଣ ଟିକେ ସେୟାର କରନ୍ତୁ ସମସ୍ତଙ୍କ ସାଙ୍ଗରେ ଯେମିତି ଏଇ କଥାଟା ଯାଇକି ସମସ୍ତଙ୍କ ପାଖରେ ପହଞ୍ଚୁ ଯେ ଗୋଟେ ଗାଁରେ ସ୍ୱାଧୀନ ଦେଶରେ ବି ଏମିତି ଅବସ୍ଥା ହେଇକି ପଡ଼ିଛି ଗୋଟେ ଗାଁର ରାସ୍ତା ଆଉ କିଛି ନେତାଙ୍କ ପାଖରେ ଯାଇକି ପହଞ୍ଚୁ ଟିକେ ଉପରେ ଲେବୁଲ୍ ଯାଇକି ପହଞ୍ଚୁ ଯଦି ନ୍ୟୁଜ୍ବାଲା ବି କିଏ ଅଛନ୍ତି ଯଦି ଫୁଟେଜ୍ ପାଇକି ଯଦି ଦେଖିକି ଆସିକି ଯଦି ଦେଖେଇବେ କିଛି ସେଇଟା ବି ଭଲ କଥା ଠିକ୍ ଅଛି ତ ମୁଁ ଚାହୁଁଛି ଯେ ଆପଣ ଟିକେ ସେୟାର କରନ୍ତୁ ଯାହାଦ୍ୱାରା ଯେମିତି ଆମ ରାସ୍ତା ଟିକେ ଠିକ୍ ହେଇଯାଏ ବାସ୍ ଆଉ କିଛି ଦରକାର ନାହିଁ ଦେଖ ହେଲି ମୋ କଥା ଶୁଣ ତୁମେ ଅର୍ଦ୍ଧାଙ୍ଗିନୀ ଅର୍ଦ୍ଧାଙ୍ଗିନୀ ମାନେ ମୋର ପ୍ରତିଟା କଥାରେ ତୁମେ ଅଧା ହେଲା ତ ମୁଁ ଯଦି ବା କହିବି ତୁମକୁ ଅଳ କହିବାକୁ ପଡ଼ିବ ଆଜି ସକାଳୁ ମୁଁ ୟୁଟ୍ୟୁବ୍ ଚଲାଉଥିଲି ନା ତା ଭିତରେ ସର୍ଟ ଭିଡ଼ିଓ ଚଲାଉଥିଲି ହଠାତ୍ ଗୋଟେ ଦେଖିନି ଗୋଟେ ଗୀତ ଟ୍ରେଣ୍ଡରେ ଚାଲିଛି ଗୀତଟା କ'ଣ ଜାଣିଛନ୍ତି ଆ ସୀତାଳ ବାଡ଼ିଆ ସୀତାଳ ବାଡ଼ିଆ